ପିଲାମାନେ ଆଜି ଆମେ କାର୍ବନ ସହିତ ବନ୍ଧୁତା ବିଷୟରେ ପଢ଼ିବା। କାର୍ବନ ଏକ ବନ୍ଧୁତ୍ୱପୂର୍ଣ୍ଣ ମୌଳିକ କାରଣ ଏହା କେବଳ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରି ହାଇଡ୍ରୋକାର୍ବନ ତିଆରି କରେ ତାହା ନୁହେଁ, ଏହା ହାଲୋଜେନ, ଅକ୍ସିଜେନ, ନାଇଟ୍ରୋଜେନ, ସଲଫର ଇତ୍ୟାଦି ସହ ବନ୍ଧ ଗଠନ କରି ବିଭିନ୍ନ ଯୌଗିକ ସୃଷ୍ଟି କରିଥାଏ। ହାଇଡ୍ରୋକାର୍ବନ ଚେନରେ ହାଇଡ୍ରୋଜେନ ସ୍ଥାନରେ ଏହି ଅନ୍ୟ ମୌଳିକ ଗୁଡ଼ିକ ପ୍ରତିସ୍ଥାପିତ ହୋଇ କାର୍ବନର ଯୋଜ୍ୟତାକୁ ସମ୍ପୂର୍ଣ୍ଣ କରିଥାନ୍ତି। ଏହି ମୌଳିକ ଗୁଡ଼ିକୁ ଅସମ ପରମାଣୁ କୁହାଯାଏ। ଏମାନେ ଗ୍ରୁପରେ ମଧ୍ୟ ଉପସ୍ଥିତ ଥାନ୍ତି, ଯେପରିକି OH ଗ୍ରୁପ ବା ଆଲକୋହଲ ଗ୍ରୁପ ଅଥବା COOH ଗ୍ରୁପ ବା ଏସିଡ୍ ଗ୍ରୁପ। ଏହିଭଳି ଏହି ଅସମ ପରମାଣୁ ବା ଅସମ ପରମାଣୁର ଗ୍ରୁପ ଗୁଡ଼ିକ ହାଇଡ୍ରୋକାର୍ବନକୁ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରିଥାନ୍ତି, ଯେପରିକି ହାଇଡ୍ରୋଜେନ ବଦଳରେ OH ଗ୍ରୁପ ଲାଗିବା ଦ୍ୱାରା ହାଇଡ୍ରୋକାର୍ବନଟି ଏକ ଆଲକୋହଲରେ ପରିଣତ ହୁଏ। ସେହିପରି ହାଇଡ୍ରୋଜେନ ବଦଳରେ COOH ଗ୍ରୁପ ଲାଗିବା ଦ୍ୱାରା ହାଇଡ୍ରୋକାର୍ବନଟି ଏକ ଏସିଡରେ ପରିଣତ ହୁଏ। ତେଣୁ କାର୍ବନ ଯୌଗିକର ଧର୍ମ ଏହି ଗ୍ରୁପ ଉପରେ ନିର୍ଭର କରୁଥିବାରୁ ଏହାକୁ ସକ୍ରିୟ ଗ୍ରୁପ କୁହାଯାଏ। ମୁକ୍ତ ଯୋଜ୍ୟତା ବା ଗ୍ରୁପର ଯୋଜ୍ୟତା ଗୁଡ଼ିକୁ ଗାର ଦ୍ୱାରା ଦେଖାଯାଇଛି। ଏହି ଚାର୍ଟଟିରେ କେତୋଟି ସକ୍ରିୟ ଗ୍ରୁପର ନାମ ଓ ସଂକେତ ଦିଆଯାଇଛି ଏବଂ ଏହି ଚାର୍ଟଟିରେ ସକ୍ରିୟ ଗ୍ରୁପ ଲାଗିବା ଦ୍ୱାରା ହାଇଡ୍ରୋକାର୍ବନର ନାମରେ କିପରି ପରିବର୍ତ୍ତନ ହେଉଛି ତାହାକୁ ଲକ୍ଷ୍ୟ କର।